ଏଇ ଯେଉଁ ତରକାରୀଟା ମୁଁ ଦେଖାଉଛି ଆପଣମାନଙ୍କୁ ଆର ଆକ୍ଚୁଆଲି ରେସିପି ମୁଁ ବି ଜାଣିନଥିଲି। ବଟ୍ ବୋଉ ଯାହା ଯେମିତି କହିଲା ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏଠି ମାନେ ତରକାରୀରେ କଦଳୀ ପଡ଼ିବ, ବାଇଗଣ, ସାରୁ, ଆଳୁ, ଟମାଟୋ ଆଉ ଲାଷ୍ଟକୁ ଟିକେ ଆମ୍ବୁଲ ପଡ଼ିବ। ବୋଉ ଜାଣିଛି ଆର ରେସିପି, ତ ମୋତେ ଯାହା ଯେମିତି କହିଲା ମୁଁ ବାସ୍ କରି ମାନେ କାଟି କୁଟିକି ଦେଲି ତାକୁ। ଆକ୍ଚୁଆଲି କରିଛି ଆଜି ସିଏ। ତ କଦଳୀକି ଏଠି ଫାଷ୍ଟ କ'ଣ କରିଛି ନା ମୁଁ ଚୋପା ଛଡ଼େଇକି ପାଣିରେ ପକାଇ ଦେଇଛି। ତାପରେ ଟିକିଏ ସମୟ ପରେ ଆକୁ କାଟିବି, ତ ସେଥିପାଇଁ ଆଗେ ଚୋପା ଛଡ଼େଇକି ପାଣିରେ ପକାଇଦେଲି ସବୁଯାକ। ତାପରେ ବାଇଗଣ ଏବେ କଟା ହେବନି, ଖାଲି ମୁଁ ମୁଣ୍ଡି କାଟି ଦେଇକି ସେମିତି ପାଣିରେ ପକାଇ ଦେଉଛି, ତାକି ମାନେ ଆଗରୁ ସବୁ ପ୍ରିପେୟାର ଥିବ ଯେମିତି ଆଉ ତାପରେ କ'ଣ କରିବେ ନା ସାରୁ, ଆଳୁ ଆକୁ ବି ସବୁ କାଟିଦେବେ। ସାରୁ ଯେହେତୁ ଏଠି ଛୋଟ ଛୋଟ ସାରୁ ଅଛି, ସେଥିପାଇଁ ମୁଁ ସାରୁକୁ ଗୋଟା ହିଁ ପକାଇ ଦେଇଛି। ଆଉ ଏ ସାରୁଟା ଏମିତି ଯେ ପୁରା ସିଝିଯିବ, ସେଥିପାଇଁ ମୁଁ ଗୋଟା ଗୋଟା ହିଁ ତରକାରୀ ଛାଡ଼ିଦେବି, ପୁରା ସିଝିଯିବ ଇଏ। ତାପରେ ଆଳୁକୁ ବି କ'ଣ କରିବେ ନା ଚୋପା ଛଡ଼େଇକି ପିସ୍ ପିସ୍ କରିକି କାଟିଦେବେ। ତରକାରୀଟା ଆକ୍ଚୁଆଲି ଟେଷ୍ଟି ବହୁତ ହେଇଥିଲା, ବଟ୍ ମୁଁ ଆଗରୁ କେବେ ଖାଇନି। ବୋଉ ଯାହା ଯେମିତି କହିଲା ଆକୁ ସବୁ ଛାଣିକି ଆଉ ଗୋଟେ ଜାଗାରେ ରଖିଦେଲି, କାହିଁକିନା ଆଳୁଟା ଯେହେତୁ ଏଥିରେ କାଟିବି ସେଥିପାଇଁ। ଆଉ ଟମାଟୋଟା ବି ରଖିଦେଇଛି ଆଗତୁରିଆ। ଆଳୁକୁ ଦେଖନ୍ତୁ ଏମିତି ପିସ୍ ପିସ୍ କରିକି କାଟିଦେବେ। ତାପରେ କଦଳୀକି କ'ଣ କରିବେ ନା ଯେଉଁ ରଖିଥିଲେ ତାକୁ ବି ପିସ୍ ପିସ୍ କରିକି ଚୋପା ଛଡ଼େଇକି କାଟିଦେବେ। ଆଉ ବାଇଗଣକୁ ବି ପିସ୍ ପିସ୍ କରିକି କାଟିଦେବେ ରଖିକି ଥିଲେ ଯେଉଁଗୁଡ଼ା। କିନ୍ତୁ ଏବେ ଏଇଟା ଦରକାର ନାହିଁ। ଆଉ ମସଲା ଯୋଗାଡ଼ କରିବା ପାଇଁ ଏଠି ମୁଁ ଅଦା ରସୁଣ ନେଇଛି, ଟିକେ ଜିରା ପକାଇଦେବେ, ଆଉ ସୋରିଷ ଆଉ ପିଆଜ ସବୁ ମିଶାମିଶି ଏଥିରେ ମସଲା ଦିଆହେବ, ଯାହା ମୋ ବୋଉର ଇନଷ୍ଟ୍ରକ୍ସନ୍। ମୁଁ ତ ଆକୁ କେବେ ଖାଇନି କି କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଆକୁ ବନାଉଛି। ତ ଆପଣମାନେ ବି ଦେଖନ୍ତୁ, ଟ୍ରାଏ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିବ। ବଟ୍ ଆଇ ଏମ୍ ସିଓର୍ ଆପଣଙ୍କୁ ଭଲ ଲାଗିବ, ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ତ ଏଠି ମସଲାରେ ପାଣି ପକାଇଦେବେ, ଟିକେ ଭେଦିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗରେ କ'ଣ କରିବେ ନା ମିକ୍ସିରେ ହେଉ କି ଆପଣ ଯଦି ଚାହିଁବେ ଶିଳରେ ବି ବାଟି ପାରିବେ। ଶିଳରେ ବାଟିଲେ ଟିକେ ଅଧିକ ସ୍ୱାଦ ଆସେ ଆଜ୍ ୟୁଜୁଆଲ୍ ସବୁ ତରକାରୀ ଭଳି। ବଟ୍ ଏଠି ମୁଁ ମିକ୍ସିରେ ବାଟିବା ପାଇଁ ପ୍ରିଫର୍ କରିଛି। ପାଣି ଟିକେ ମିଶାଇକି କ'ଣ କରିବେ ନା ଆକୁ ବାଟିଦେବେ। ତାପରେ ଏଠି କଢ଼େଇ ବସାଇଦେବେ। କଢ଼େଇ ବସାଇ ସାରିଲା ପରେ ତେଲ ପକାଇଦେବେ। କଢ଼େଇ ଯେହେତୁ ପୁରା ତାତିଗଲାଣି, ତେଲ ପକାଇଦେବେ। ତାପରେ କ'ଣ କରିବେ ନା ଏଥିରେ ଫୁଟଣ ପକାଇବେ, ପଞ୍ଚ ଫୁଟଣ ଯେଉଁଟା ସେଇଟା ପକାଇବେ। ଫୁଟଣ ଫୁଟି ଆସିଲା ବେଳକୁ ମାନେ ପୁରା ଫୁଟିଗଲେ ଫୁଟଣଟା, ସେଥିରେ କ'ଣ କରିବେ ନା ଆଳୁ ପକାଇଦେବେ। ଆଳୁକୁ ଟିକେ ଭଲସେ ପୁରା ଭାଜିଦେବେ, ପୁରା ଫ୍ରାଏ ଟାଇପ୍ର ହେଇଯିବ। ଆପଣ ଆଳୁ ଏଇଥିରେ ଟିକେ କ'ଣ କରିବେ ନା ଏଇଠି ଭଲସେ ଭାଜିଦେଲେ, ପୁରା ଫ୍ରାଏ ଭଳିଆ ହେଇଗଲେ ତରକାରୀଟା ଜଲ୍ଦି ହେଇଯାଏ। ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇଦେବେ। ଏଠି ପୁରା ଭଲସେ ଫ୍ରାଏ ହେଇ ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ତାପରେ ହଳଦୀ ଦେଖିକି ପକାଇବେ। ଯେହେତୁ ଏଠି ଆଳୁ ଅଧା ପୁରା ସିଝି ଯାଇଛି, ଫ୍ରାଏ ବି ହେଇଯାଇଛି, ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ମସଲା ଯେଉଁ ବାଟିକି ରଖିଥିବେ ତାକୁ ପକାଇଦେବେ। ବହୁତ ହି ବଢ଼ିଆ କଲର୍ ଆସିବ, କାରଣ ମୁଁ ଏଥିରେ ଲଙ୍କାଗୁଣ୍ଡଟା ତେଲରେ ପକାଇଛି ନା, ସେଥିପାଇଁ ବହୁତ ହି ବଢ଼ିଆ କଲର୍ଟେ ଆସିଛି। ତା ଦେହରେ ଟମାଟୋ ଗୋଟା ମୁଁ ଏଠି ପକାଇ ଦେଇଛି। ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ। ମୁଁ ଏଇଥିପାଇଁ ଗୋଟା ପକାଇଛି ଯେ ମସଲା ସିଝିଲା ବେଳକୁ ଟମାଟୋ ପୁରା ମେଲ୍ଟ ହେଇଯାଇଥିବ, ସେଥିପାଇଁ ଗୋଟା ପକାଇଦେଲି। ତାପରେ କଦଳୀକୁ ଯେଉଁ ରଖିଥିଲେ ତାକୁ ପିସ୍ ପିସ୍ କରିକି ପକାଇଦେବେ। ଯେଉଁ ପିସ୍ ପିସ୍ କରିକି ରଖିଥିଲେ ତାକୁ ପକାଇଦେବେ। ସାରୁ ବି ଏବେ ପକାଇଦେବେ, କାହିଁକି ନା ଇଏ ଟିକେ ସିଝିବାକୁ ଟାଇମ୍ ଲାଗିବ ସାରୁଟା। କଦଳୀଟା ତ ସିଝିଯାଏ, ଆପଣ ଚାହିଁଲେ କଦଳୀକୁ ଆଳୁ ସହିତ ଭାଜି ବି ପାରିବେ। ତାପରେ ଆକୁ ଗୋଳେଇ ଦେବେ, ଭଲସେ ପୁରା କଷିବେ। ମସଲାଟା ଯେହେତୁ ମସଲା ଗନ୍ଧଟା ଯିବ, କାରଣ ଯେହେତୁ ଜିରା ଅଦା ଟିକେ ପଡ଼ିଥିଲା ନା, ସେଥିପାଇଁ।
देखो ये टमाटो भी पूरा मेल्ट हो जाइए और मसला भी पूरा कषि हो गलानी पानी पूरा मरी जाइए से पानी देदेवे पूरा आपन को जिते झोल रखिबार अच्छी आलू जदि न सीझी से अनुसार टे पानी भी देबे देखो ये पूरा पानी दिखाई कलरटा बहुत ही बढ़िया कलर आसी बड़ी भाजिकी रखी ताकू भी पकई देइछि मु ढांकी देबे जेपंते टे फुटी गले तापर बैगनटा पड़िबो सेति पई देखो ये तरकारी पूरा माने बढ़िया से फुटी जाइए एबे कौन करेंगे ना बैगन पकईदेवे एथिरे जदि बिना माने न फुटी थी ना बैगन पकईबे ताले बहुत ही खराब हो जाए कला पड़ जाए बैगनटा से पूरा फुटी आसिले बैगन पकईबे आ बैगन पकईला पर सब मन रखिथे जालटा बहुत ही भलसे देबे जदि गैस यूज कर ठीक अच्छे बट जो चुली यूज कर तो जाल पूरा परफेक्ट जीवा दरकार नहीं तो बैगन कहीं सीझा हो एटी देखंतु लगभग पूरा माने हो गलानी तरकारी एटी पूरा कदली भी सीझी जाइए आलू सबकि सीझी जाइए आधे कौन करेंगे ना बो कहला लास्ट को आधे पड़े आंबुल टिके खटा खटा लगे एटी रेडी हो जाइए आमर पूरा मिशामिशी तरकारी आर टेस्ट एते भल आसीथिला एते भल लगुला जे माने कहबार नहीं आपण मैंने भी थोड़े ट्राए करूँ देखिए बहुत ही बढ़िया स्वाद आसो कलरटा भी बहुत ही बढ़िया सुंदर देखा मते रेडी हो गला मिशामिशी तरकारी थोड़े ट्राए करके देखंतु मस्त से कि माने पाटिरू छाड़बनी।